ସୁସ୍ଥ ସମାଜ ଲାଗି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ମିଶନ ପ୍ରଭାବିତ କରିଛି ନୟାଗଡ଼ ନୂଆଗାଁ ବ୍ଲକର ନେଳିବାରୀ ଆଉ ଝରଣା ଗାଁ ଲୋକଙ୍କୁ ସରକାରଙ୍କ ପକ୍ଷରୁ 12,000 ଟଙ୍କା ସହାୟତା ଏବଂ ନିଜ ଶ୍ରମଦାନ ବଳରେ ଘରେ ଘରେ ତିଆରି ହୋଇପାରିଛି ପାଇଖାନା। ତେଣୁ ଗାଁ ହୋଇଛି ପରିମଳ ମୁକ୍ତ, ଏଥିପାଇଁ ଗାଁକୁ ମିଳିଛି ନିର୍ମଳ ଗାଁର ମାନ୍ୟତା। ସରକାରୀ ସହାୟତା ଓ ଗାଁ ଲୋକଙ୍କ ଉଦ୍ୟମ, ତେଣୁ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇଛି ନୟାଗଡ଼ ଜିଲ୍ଲାର ଅନେକ ଗାଁ। ଏମାନଙ୍କ ଭିତରେ ନୂଆଗାଁ ବ୍ଲକ ଦୁର୍ଦୁରା ପଞ୍ଚାୟତର ନେଳିବାରୀ ଓ ଝରଣା ଗାଁ ବି ସାମିଲ। ନେଳିବାରୀର 22ଟି ପରିବାରର ଲୋକେ ଏକାଠି ହୋଇ ପ୍ରତି ଘରେ ପାଇଖାନା ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ସରକାରଙ୍କ ପକ୍ଷରୁ ଏଥିଲାଗି ନିର୍ଦ୍ଧାରିତ 12,000 ଟଙ୍କା ସହାୟତା ଓ ଜଳ ଯୋଗାଣ ବ୍ୟବସ୍ଥା ବି କରାଗଲା, ଫଳରେ ଗାଁ ଏବେ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ। ଗାଁକୁ ମିଳିଛି ନିର୍ମଳ ଗାଁର ପରିଚୟ। ମାନେ ସରକାର ଯେଉଁ ଯୋଜନାଟା କଲେ କିନ୍ତୁ ଆମ ପାଇଁ ଭଲ, କିନ୍ତୁ ଆମେ ଯାହା ଦେଖୁଛୁ ଆମ ପରିବେଶଟା ଠିକ୍ ରହିଲା, ବାହାର ପୋକ ଜୋକ ମଶା ମାଛିରୁ ଆମେ ରକ୍ଷା ପାଇଲୁ। ଆଗରୁ ଆମକୁ ବାହାରେ ବହୁତ ଅସୁବିଧା ପଡ଼ୁଥିଲା, ବାହାରକୁ ଝାଡ଼ା ଯାଉଥିଲୁ, ଆଉ ଏବେ ସରପଞ୍ଚ ଆସି ଆମର ମିଟିଂ କରିକି ଆମର ଲାଟ୍ରିନ୍ କରିଦେଲେ। ଲାଟ୍ରିନ୍ କରିବାରୁ ଆମକୁ ଭାରି ସୁବିଧା ସୁଯୋଗ ମିଳିଲା। ଆଗରୁ ଯାଉଥିଲୁ ପଦାକୁ, ଏବେ ଲାଟ୍ରିନ୍ ହେଲା ଦିନ ଲାଟ୍ରିନ୍ ବ୍ୟବହାର କରୁଛୁ। ହଁ, ଭଲ ସୁବିଧା, ସୁବିଧାଟା ଭଲ, ଆମ ଝିଅଙ୍କୁ ସୁବିଧା ଭଲ, ବାହାରକୁ ଯାଇଥିଲେ ପଦାକୁ। କେବଳ ନେଳିବାରୀ ନୁହେଁ, ଏହି ପଞ୍ଚାୟତର ଝରଣା ଗାଁ ବି ବାହ୍ୟ ଶୌଚମୁକ୍ତ। ଗାଁକୁ ମିଳିଛି ନିର୍ମଳ ଗାଁର ମାନ୍ୟତା। 2014-2017 ମଧ୍ୟରେ ଜିଲ୍ଲାର 8ଟି ବ୍ଲକର 80,485 ପରିବାରକୁ ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ କରାଯାଇଛି। ପରିମଳ ଯୋଜନାରେ ସାମିଲ କରାଯିବା ପାଇଁ ଜିଲ୍ଲାରେ ମୋଟ 2,86,000 ପରିବାରକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 35,000 ପରିବାରର ରହିଛି ନିଜସ୍ୱ ପାଇଖାନା। ଏଇ ଗାଁକୁ ଦେଖି ଆମର ଏଇ ପଞ୍ଚାୟତରେ ଆଉ ଗୋଟିଏ ଗାଁ ଯାହାର ନାଁ ହେଉଛି ଝରଣା, ଏଇ ଉଭୟ ଗାଁ ଆଜି ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବାରେ ସଫଳ ହୋଇଛନ୍ତି। ପୂର୍ଣ୍ଣ ପରିମଳ ଆମର ସ୍ୱାଧୀନତା ଦିବସ ପ୍ୟାରେଡ଼ରେ ଆମର ମାନ୍ୟ ରାଜ୍ୟ ସରକାରଙ୍କର ସଂସ୍କୃତି ମନ୍ତ୍ରୀଙ୍କ ହାତରୁ ସେ ଗାଁର ସଭାପତି ମହୋଦୟ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଳମ୍ବରେ ହେଲେ ବି ଲୋକେ ପରିମଳ ଯୋଜନାର ଗୁରୁତ୍ୱକୁ ବୁଝିପାରିଛନ୍ତି। ନିଜ ଗାଁକୁ ପରିମଳ ମୁକ୍ତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନେଳିବାରୀ ଓ ଝରଣା ଗାଁର ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।